ଭାରତର ନମୋ ଭାରତ ରେଳଯାତ୍ରାର ନୂଆ ଅଧ୍ୟାୟ। ଆହୁରି ଗତିଶୀଳ ହେଲା ଭାରତୀୟ ରେଲ। ଦେଶକୁ ମିଳିଲା ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍। ଉତ୍ତରପ୍ରଦେଶର ସାହିଦାବାଦରୁ ଦୁହାଇ ଡିପକୁ ଯୋଡ଼ିବ ରାପିଡ୍ ଏକ୍ସ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଗାଜିଆବାଦ ମିରଟର ରିଜିଓନାଲ ରାପିଡ୍ ଟ୍ରାନ୍ଜିଟ୍ ସିଷ୍ଟମ କରିଡୋରର ଶୁଭାରମ୍ଭ। 82 କିଲୋମିଟରର କରିଡୋର, 12 ମିନିଟରେ 17 କିଲୋମିଟରର ଯାତ୍ରା, 160 କିଲୋମିଟର ବେଗ ପ୍ରତି ଘଣ୍ଟା, ସବୁଠାରୁ କମ୍ ଭଡ଼ା 20 ଟଙ୍କା, ସବୁଠାରୁ ଅଧିକ 100 ଟଙ୍କା। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଟ୍ରାକ୍ରେ ଗଡ଼ିଲା ଭାରତର ରାପିଡ୍ ଏକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡ୍ ଏକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ସାହିବାବାଦଠାରୁ ଦୁହାଇ ଡିପୋକୁ ଯୋଡ଼ିବ ରାପିଡ୍ ଏକ୍ସ। ଏହି ଟ୍ରେନ୍ 12 ମିନିଟରେ 17 କିଲୋମିଟର ଯାତ୍ରା କରିପାରିବ। ତାହା ମଧ୍ୟରେ ସାହିବାବାଦ, ଗାଜିଆବାଦ, ଗୁଲଧର ଏବଂ ଦୁହାଇ ଡିପୋ ଆଦି 5ଟି ଷ୍ଟେସନ ରହିବ। ଏହି ଟ୍ରେନ୍ଗୁଡ଼ିକ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯାତ୍ରା କରିବ ଏବଂ ପ୍ରତି 15 ମିନିଟରେ ଥରେ ସେଗୁଡ଼ିକ ଚଳାଚଳ କରିବ। ଶନିବାରଠାରୁ ସାଧାରଣ ଯାତ୍ରୀମାନଙ୍କ ପାଇଁ ସେବା ଆରମ୍ଭ ହେବ। ପ୍ରତ୍ୟେକ ରାପିଡ୍ ଏକ୍ସ ଟ୍ରେନ୍ରେ ଗୋଟିଏ ଲେଖାଏଁ ପ୍ରିମିୟମ୍ କୋଚ୍ ରହିବ। ସେହି କୋଚ୍ଗୁଡ଼ିକରେ ଅତିରିକ୍ତ ସୁବିଧାମାନ ରହିବ। ସାଧାରଣ କୋଚ୍ ପାଇଁ ଟିକେଟ୍ର ମୂଲ୍ୟ ଯାତ୍ରୀ ପିଛା 20 ଟଙ୍କା ରଖାଯାଇଛି। ପ୍ରିମିୟମ୍ କୋଚ୍ରେ ଯାତ୍ରା ପାଇଁ ଯାତ୍ରୀଙ୍କୁ ଏହାର ଦ୍ୱିଗୁଣିତ ମୂଲ୍ୟ ଦେବାକୁ ପଡ଼ିବ। ସାହିବାବାଦଠାରୁ ଦୁହାଇ ଡିପୋ ମଧ୍ୟରେ ଯାତ୍ରା ପାଇଁ 50 ଟଙ୍କା ଭଡ଼ା ଲାଗିବ। ପ୍ରିମିୟମ୍ କୋଚ୍ରେ ଯାତ୍ରା ପାଇଁ 100 ଟଙ୍କା ଭଡ଼ା ରଖାଯାଇଛି। रैपिड रेल सेवा नमो भारत ट्रेन राष्ट्र को समर्पित हो रही है, आरंभ हुई है। साहिबाबाद से दुहाई डिपो तक उस हिस्से पर नमो भारत का संचालन शुरू हो गया है और मैंने पहले भी कहा है, आज भी कहता हूं, जिसका शिलान्यास हम करते हैं उसका उद्घाटन भी हम ही करते हैं। और ये मेरठ वाला हिस्सा एक साल डेढ़ साल के बाद पूरा होगा, उस समय भी मैं आपकी सेवा में मौजूद रहूंगा। ଏହା ସହିତ ରାପିଡ୍ ଟ୍ରାନ୍ଜିଟ୍ ସିଷ୍ଟମର ଶୁଭାରମ୍ଭ ହୋଇଛି। ଏହା ସେମି ହାଇସ୍ପିଡ୍ ଓ ହାଇ ଫ୍ରିକ୍ୱେନ୍ସି ଯୁକ୍ତ ଏକ କମ୍ପ୍ୟୁଟର ଟ୍ରାନ୍ଜିଟ୍ ପ୍ରଣାଳୀ। ଦିଲ୍ଲୀ ଗାଜିଆବାଦ ମିରଟ 82 କିଲୋମିଟର ଲମ୍ବା କରିଡୋରକୁ 1 ଘଣ୍ଟାରୁ କମ୍ ସମୟରେ ପୂରା କରିବ ନମୋ ଭାରତ। ରାପିଡ୍ ଏକ୍ସ ଟ୍ରେନ୍ ଦ୍ୱାରା ସହର ସହର ଭିତରେ ଯୋଗାଯୋଗ କମ୍ ସମୟରେ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ସାରା ଦେଶରେ ଗଡ଼ିବ ରାପିଡ୍ ଏକ୍ସ। 2019ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଗାଜିଆବାଦ ମେରଟ ରାପିଡ୍ ରେଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 2025 ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ମଡର୍ନ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଆଣ୍ଡ ଇଟ୍ସ ୱାନ୍ ଅଫ୍ ଦ ହାଇ ସ୍ପିଡ୍ କନେକ୍ଟିଭିଟି ବିଟୱିନ୍ ସିଟିଜ୍। ଆଜ୍ ଆଇ ମେନ୍ସନ୍ ଦ ଡିଷ୍ଟାନ୍ସ ବିଟୱିନ୍ ଡେଲ୍ଲୀ ଆଣ୍ଡ ମେରଟ ଇଜ୍ ନର୍ମାଲି କଭର୍ଡ on current traffic conditions in 3 hours. When this is ready, it will be covered in 50-55 minutes. So it's a very major development. ଆଜି ନମୋ ଭାରତ ଟ୍ରେନ୍ ଶୁଭାରମ୍ଭ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦିବେନ ପଟେଲ ଏବଂ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।